ଏତେ ଦିନ ପରେ ଖୋଜି ଖୋଜି ପାଇଲି ମ୍ୟାଲେରିଆର ଭୂତାଣୁ ମାଇ ଆନୋଫିଲିସ୍ ମଶା। ଠିକ୍ କହିଲି ନା ବନ୍ଧୁ? ହଁ ନା, କଥାଟା ଠିକ୍ ସେଇଆ ଯଦିଓ ମୋ କଥାର ଦିଗ କିନ୍ତୁ ସେୟା ନୁହେଁ। ମୋ କଥାର ଦିଗ ହେଉଛି ଏ ମନ୍ତ୍ରୀ ନେତାମାନଙ୍କୁ ବଦନାମ କରନ୍ତି କେଉଁମାନେ। ମନ୍ତ୍ରୀ ଅବା ନେତା ଅବା ଦଳ ଏମାନଙ୍କୁ ବଦନାମ କରନ୍ତି ଆମ ପାଖରେ ଥିବା, ଆମ ଚତୁଃପାର୍ଶ୍ୱରେ ଥିବା, ଆମେ ସିଧାସଳଖ ଯାହାଙ୍କ ଠାରୁ ସେବା ଆଶା କରୁଥିବା, ସେ କୌଣସି ସରକାରୀ ଅଫିସ ସ୍ତରରେ ହେଉ ଅଥବା ଆମ ପଞ୍ଚାୟତ ସ୍ତରରେ ହେଉ। ସେ ପଞ୍ଚାୟତ ସ୍ତରରେ ହେଲେ ବି ସେଇ ଅଫିସର ଆସିଥିବେ ନା। ତେଣୁ ମନ୍ତ୍ରୀ ନେତାମାନେ କେବେ ଲଜ୍ଜିତ ହେବାକୁ, ଭୁଲ କାମ କରିବାକୁ ଇଚ୍ଛା କରନ୍ତିନି। ହୁଏତ କେଉଁଠି କାଁ ଭାଁରେ କେମିତି ଲୋଭର ବଶବର୍ତ୍ତୀ ହେଇକିରି କେହି କେଉଁଠି କରିଦେଇଥାଇ ପାରନ୍ତି, କିନ୍ତୁ ଅନେକ ଅଛନ୍ତି, ଅନେକ ଅଛନ୍ତି ଏବେ ବି ସୁଦ୍ଧା ସ୍ୱଚ୍ଛ ମନୋବୃତ୍ତିର ନେତା ମନ୍ତ୍ରୀ ଏବେ ବି ସୁଦ୍ଧା ଅଛନ୍ତି। ସମାଜ ସେବା କରିବା ପାଇଁ ବ୍ରତ କରି ନେଇଛନ୍ତି, ସଂକଳ୍ପ କରି ନେଇଛନ୍ତି। କିଛି ଦିନ ପୂର୍ବରୁ ବାଲେଶ୍ୱରର ଗୋଟେ ଗାଁରେ ଲାଇନ ବାଲା ଖୁଣ୍ଟରେ ଚଢ଼ିକି ଲାଇନ କାଟୁଥିଲେ। ସେଠିକାର ସରପଞ୍ଚ ଆସିଲେ, ଏସ୍ଡିଓଙ୍କୁ ଘେରାଉ କଲେ, ଏସ୍ଡିଓଙ୍କୁ ଘେରାଉ କଲେ। କହିଲେ, ଏଠି କ'ଣ ରାବଣ ରାଜ୍ୟ ଚାଲିଛି? ମୋ ପଞ୍ଚାୟତ ଭିତରକୁ ପଶିବା ପୂର୍ବରୁ ମୋତେ ପଚାରିବ ଏବଂ ଯାହାର ଲାଇନ କାଟିବ କିଛି ଦିନ ପୂର୍ବରୁ ତାକୁ ନୋଟିସ୍ ଦେବ। ଯାହା ହଉ, ସେ ସରପଞ୍ଚ ମହାଶୟଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ସେଇଭଳି ନେତା ସରପଞ୍ଚ ହେବା ଉଚିତ। କୋଟି କୋଟି ପ୍ରଣାମ ତାଙ୍କୁ। ଜନତାଙ୍କ ପାଇଁ ସେ ଜୀବନ ଉତ୍ସର୍ଗ କରିଦେଇଥିଲେ। କହିଲେ ନା, ଏଠି କ'ଣ ରାବଣ ରାଜ୍ୟ ଚାଲିଛି? ଯାହା ହଉ, ସେ ତ ଗୋଟେ ଉଚିତ ଶିକ୍ଷା ଦେଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ସେତିକି ତ ବହୁତ ଧନ୍ୟବାଦର କଥା। ମନ ଇଚ୍ଛା ଲାଇନ୍ କାଟିପାରିବନି। ଲାଇନ୍ କାଟିବା ପୂର୍ବରୁ ମୋତେ ଜଣେଇବ ଏବଂ ଯାହାର ଲାଇନ୍ କଟାଯିବ ତାକୁ କିଛି ଦିନ ପୂର୍ବରୁ ନୋଟିସ୍ କରିବ। ମୋର ୱିଦାଉଟ୍ ପରମିସନରେ ମୋ ପଞ୍ଚାୟତ ଭିତରେ ପଶିକିରି କାହାର ଗୋଟିଏ ଲାଇନ୍ କାଟିପାରିବ ନାହିଁ। ଠିକ୍ ସେମିତି ଏବେ ନିକଟରେ ଧରା ପଡ଼ିଛନ୍ତି, ଧରିଛନ୍ତି ଆମ ବାଲେଶ୍ୱର ସାଂସଦ ପ୍ରତାପ ନନା। କିଛି ଭତ୍ତା ହଡ଼ପ କରୁଥିଲେ ପିଓ, ବାଲିଆପାଳ ପିଓ ଗୌତମ ସେଠୀ। ବାଲିଆପାଳ ପିଓ ଗୌତମ ସେଠୀ ଭତ୍ତା ଟଙ୍କାକୁ ହଡ଼ପ କରୁଥିଲେ। ପ୍ରତାପ ନନା ସିଧା ଯାଇକିରି ବିଡ଼ିଓଙ୍କ ପାଖରେ ବସିଗଲେ ଏବଂ ଫୋନ୍ କଲେ। କିଛି ତଦନ୍ତର ଆବଶ୍ୟକତା ନାହିଁ, ସିଧା ପିଓଙ୍କୁ ଫୋନ୍ କରନ୍ତୁ। ଏବଂ ପିଓ ମାନିଲେ ଏବଂ କିଛି ଦେବା ପାଇଁ ସର୍ତ୍ତ ରଖି ଦେଲେ ମଧ୍ୟ। ତେଣୁ ଏଭଳି ନେତା ମନ୍ତ୍ରୀମାନଙ୍କୁ ହୃଦୟରୁ ଶତକୋଟି ପ୍ରଣାମ। ଏମାନେ ଜନତାଙ୍କ ସେବାରେ। ସୁତରାଂ ସେଇ ପରିପ୍ରେକ୍ଷୀରେ ଦେଖିଲେ ସେଇଭଳି କିଛି କିଛି କୁଚକ୍ରୀ ଗୋଷ୍ଠୀ, ଯେଉଁମାନେ ଅର୍ଥ ଲାଳସାରେ ରାଜନୀତି ଭିତରକୁ ଧସେଇ ପଶୁଛନ୍ତି, କୁହାଳିଆ, ଛାମୁଆ, ସେମାନେ ତ ଧରା ପଡ଼ିଯାଆନ୍ତି, ଅକ୍ଳେଶରେ ଧରା ପଡ଼ିଯାଆନ୍ତି। କାରଣ ଏ ଦଳରୁ ସେ ଦଳ, ଏ ନେତାରୁ ସେ ନେତା, ଖାଲି ଡିଆଁ ମାରିଥାନ୍ତି। ସେଇ ଡିଆଁ ମାରିବାର ଉଦ୍ଦେଶ୍ୟରୁ ଆପଣମାନେ ବୁଝିପାରିବେ ସେମାନେ କାହିଁକି ଏ ଦଳ ଛାଡ଼ିଲେ ସେ ଦଳକୁ ଗଲେ, କାହିଁକି ଏ ନେତାକୁ ଛାଡ଼ିଲେ ସେ ନେତାକୁ ଧରିଲେ। ସେଇଠୁ ସ୍ପଷ୍ଟ ପ୍ରମାଣ ହେଇଯିବ। ସେ ଯେତେ ବି ବୁଲେଇ ବଙ୍କେଇ କଥାବାର୍ତ୍ତା କରନ୍ତୁ, ତାଙ୍କ କାର୍ଯ୍ୟକଳାପ ତମକୁ ଧରେଇଦେବ। ଆଉ ସେମାନେ ହେଉଛନ୍ତି କୁହାଳିଆ, ଧୁରନ୍ଧର କୁହାଳିଆ ସେମାନେ। ତା ବି ହେବା ଦରକାର, ଏଇଭଳି ହେବା ଦରକାର। ପ୍ରତ୍ୟେକ ବ୍ଲକ, ତହସିଲ ମାନଙ୍କରେ ଏଇଭଳି ହେବା ଦରକାର। କିନ୍ତୁ ଏଇଭଳି ପ୍ରତାପ ନନାଙ୍କ ଭଳି କଠୋର ମନୋବୃତ୍ତି, ସେବା ମନୋବୃତ୍ତି ଯିଏ ରଖିପାରିବେ ସେ କରିପାରିବେ, ଜନତାଙ୍କର ପ୍ରିୟ ଭାଜନ ହେଇପାରିବେ, ଜନତାଙ୍କର ଆଦରର ନେତା ମନ୍ତ୍ରୀ ହେଇପାରିବେ। କହୁଛି ପରା, ଶତ ଧନ୍ୟବାଦ ପ୍ରତାପ ନନାଙ୍କୁ। ତେଣୁ ନେତାମାନେ ଏଇଭଳି ଯଦି ହେବେ, ସମାଜର ଅଗ୍ରଗତି ହେବ। କାହିଁକି ନା ସରକାରଙ୍କର ଅନେକ ଜନକଲ୍ୟାଣକାରୀ ସଂସ୍ଥା ଖୋଲୁଛି, ଜନକଲ୍ୟାଣକାରୀ ସୁବିଧା ସୁଯୋଗ ଦିଆଯାଉଛି। ସବୁ କହୁଛନ୍ତି ସେ ଫାଇଲ ଭିତରେ ରହିଯାଉଛି। ଆରେ ଫାଇଲ ଭିତରେ ରହିଲା କେତେବେଳେ? ଫାଇଲ ଭିତରେ ରହିଲା କେତେବେଳେ? ସବୁ ଆସୁଛି, ସବୁ ଆସୁଛି ବାଟ ମାରଣା। ଏଇଭଳି କିଛି ଅଫିସର ଆଉ ଏଇଭଳି କିଛି ତାକୁ କୌଣସି ଛୋଟକାଟିଆ ନେତା ବି ସାହାଯ୍ୟ କରିଥିବେ, ନହେଲେ ଗୋଟେ ପିଓର ଏତେ ସାହସ ହେଲା କେମିତି? ଧନ୍ୟବାଦ। ଏଇଭଳି ସମସ୍ତେ ସଚେତନ ହୁଅନ୍ତୁ ଆଉ ପ୍ରତାପ ନନାଙ୍କ ଭଳି ସବୁ ନେତାକୁ ଧନ୍ୟବାଦ ଦେବା। ଅଫିସରମାନେ ମଧ୍ୟ ଏଭଳି ସଚେତନ ହୁଅନ୍ତୁ। ବଦନାମ ହେବେ, ବଦନାମ ହେଉଛନ୍ତି, ବଦନାମ ହେଲେ ନା। କୁଣ୍ଡୁଳି ପଞ୍ଚାୟତର ପିଓ ଗୌତମ ସେଠୀ ପଇସା ଲାଳସାରେ। ସର୍ବେ ଭବନ୍ତୁ ସୁଖିନଃ।